କୋଚିଂରେ ପ୍ରଥମ ଆଟେମ୍ପ୍ଟରେ ହିଁ ସେ ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ହେଲେ ମାତ୍ର କିଛି ମାର୍କ ପାଇଁ ମେନ୍ ପରୀକ୍ଷାରୁ ବାଦ୍ ପଡ଼ିଥିଲେ। କିନ୍ତୁ ଭାଙ୍ଗି ନାହାନ୍ତି କି ପଛକୁ ଆଉ ଚାହିଁ ନାହାନ୍ତି। ଆଗକୁ ବଢ଼ିବାର ଅଛି, ଯେତେ ପ୍ରତିବନ୍ଧକ ଆସିଲେ ବି ସାମ୍ନା କରିବାକୁ ପଡ଼ିବ। ଏହି ପଣ ନେଇ ଦିନରେ ଛେଳି ଚରାଇ ସନ୍ଧ୍ୟାରେ ଟ୍ୟୁସନ୍ କରି ଆଇଏଏସ୍ ହେବାର ସ୍ୱପ୍ନକୁ ସାକାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ପଙ୍କଜ। କେନ୍ଦୁଝର ପୁରୁଣା ସହର ସିଦ୍ଧମଠ ନିକଟ ଜଙ୍ଗଲ, ଯେଉଁଠି ପାଠପଢ଼ାରେ ନିମଗ୍ନ ପଙ୍କଜ କୁମାର ନାୟକ। ଏହା ପଙ୍କଜଙ୍କ ନୀତିଦିନିଆ କାମ। ଛେଳି ନିଜ ବାଟେ ଚରୁଥାନ୍ତି, ସେପଟେ ସେହି ସମୟ ତକ ପାଠପଢ଼ାରେ ଲାଗିଥାନ୍ତି ପଙ୍କଜ। କିଛି ମାର୍କ ପାଇଁ ଆଇଏଏସ୍ ମେନ୍ ପରୀକ୍ଷାରୁ ବାଦ୍ ପଡ଼ିଥିଲେ, କିନ୍ତୁ ଏଥର ନିଶ୍ଚିତ କୃତକାର୍ଯ୍ୟ ହେବେ ବୋଲି ଦୃଢ଼ ଆଶା ରଖିଛନ୍ତି। ମୋର ଚଳିବାଟା ଆଜ୍ଞା, ମୋର ଛେଳିଟା ହେଲା ମୋର ପ୍ରଥମ ରୋଜଗାର ପନ୍ଥା। ମୁଁ ଛେଳି ଚରାଏ ଆଉ ତା ସାଙ୍ଗେ ମୁଁ ପାଠ ବି ପଢ଼େ, ଯେଉଁଟାକି ମୁଁ ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ମୋ ଛୋଟବେଳୁ ମୋର ଲକ୍ଷ୍ୟ। ଆଉ ଜିଲ୍ଲାପାଳ ଏସ୍ପିଙ୍କୁ ମୁଁ ଦେଖିକି ମୋର ବହୁତ ଆଟ୍ରାକ୍ସନ୍ ଇଏ ହେଇଥିଲା। ସେଇଠୁ ମୁଁ ପ୍ରଭାବରେ ପଡ଼ିକି ମୁଁ ୟୁପିଏସ୍ସି ବି ପ୍ରିପାରେସନ୍ କଲି। ଆଉ 2019ରେ ମୁଁ ପ୍ରଥମ ଥର ପ୍ରିଲିମିନାରୀ ମୁଁ କ୍ୱାଲିଫାଏ ବି କରିଥିଲି। ଆଉ ମୁଖ୍ୟ ପରୀକ୍ଷାରୁ ମୁଁ କମ୍ ମାର୍କରୁ ମୁଁ କଟି ଯାଇଥିଲି। ଯେହେତୁ ମୋର ମନୋବଳ ଆତ୍ମବିଶ୍ୱାସ ଅଛି ଆଉ ପାଠ ପଢ଼ିକି ମୁଁ ନିଶ୍ଚୟ ୟୁପିଏସ୍ସି କ୍ୱାଲିଫାଏ କରିବି, ମୋର ଏଇଟା ଲକ୍ଷ୍ୟ। ଆଉ ତା ସାଙ୍ଗରେ ମୁଁ ଛେଳି ବି ଚରାଏ ଆଉ ଛୋଟ ଛୋଟ ପଞ୍ଚମ, ଷଷ୍ଠ, ସପ୍ତମ, ଦଶମ ଶ୍ରେଣୀ ପିଲାମାନଙ୍କୁ ବି ମୁଁ ଟ୍ୟୁସନ୍ କରେ। ଆଉ ଯାହା ସେଗାରେ କିଛି ପଇସା ଦିଅନ୍ତି, ମୁଁ ବହି କିଣାକିଣି କରେ ଆଉ ଛେଳି ଫେଳିରୁ ମୁଁ ପରିବାର ପୋଷଣ କରେ। ସିଏ ଆମର ତ ବିଗତ 12 ବର୍ଷର ଆମର ମାନେ ସମ୍ପର୍କ। ସିଏ ବହୁତ କଷ୍ଟ ଆଉ ଯେହେତୁ ଗରିବ ଶ୍ରେଣୀର ଲୋକ, ବହୁତ କିନ୍ତୁ କଷ୍ଟ କରନ୍ତି ସେ ୟୁପିଏସ୍ସି ଏକ୍ଜାମ୍ ପାଇଁ। ଆଉ ସିଏ ଯଦି ୟୁପିଏସ୍ସି ଏକ୍ଜାମ୍ରେ ସକ୍ସେସ୍ ପାଉଛନ୍ତି, ଆମେ ବହୁତ ଖୁସି ହେବୁ। ଆଉ ସେଟା ଗୋଟେ ଗରିବ ଶ୍ରେଣୀର ଲୋକମାନେ ଆଉ ସବୁ ସମସ୍ତ ଶ୍ରେଣୀର ଲୋକମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ, ସେ ଯଦି ୟୁପିଏସ୍ସି ଏକ୍ଜାମ୍ରେ ଟପ୍ କରୁଛନ୍ତି। ଘରର ବଡ଼ ପୁଅ ପଙ୍କଜ କୁମାର ନାୟକଙ୍କ ମୁଣ୍ଡରେ ରହିଛି ପୁରା ପରିବାରର ବୋଝ। ଘର କହିଲେ ମାତ୍ର ଦୁଇ ବଖରା। ସେଇ ଘର ଭିତରେ ଗୋଟିଏ ପଟେ ପରିବାର ରହୁଥିବା ବେଳେ ଅନ୍ୟପଟେ ରହିଛି ଛେଳିଙ୍କ ବାସଗୃହ। ଛେଳି ଚରାଇବା ସହ ଟ୍ୟୁସନ୍ ଆୟରୁ ଘର ଚଳେ। ପଙ୍କଜଙ୍କ ପରି ଜଣେ ପ୍ରତିଭାବାନ ଯୁବକଙ୍କ ଏଭଳି ପରିଶ୍ରମ ଦେଖି ତାଙ୍କ ଆଶା ପୂରଣ ହେଉ ବୋଲି ସ୍ଥାନୀୟ ବାସିନ୍ଦା ବି ମନାସନ୍ତି। ଏମିତି ସକାଳୁ ପଳାଏ, ଆଉ ଚାହା ଖାଏ ନାହିଁ, କିଛି ନାହିଁ, ଦାନ୍ତ ଘଷିକି ପଳାଏ, ଟ୍ୟୁସନ୍ କରେ, ଦେଇକରି ଆସେ। ଆଉ ଆଶା ରଖିଛି କାଳେ ଚାକିରି ବାକିରି କଲେ ଘର ଟିକେ କରିମୁ। ଆଉ ଘର ଦ୍ୱାର ତ ମୁଁ କରିପାରିଲିନି, କିଛି ନାହିଁ। ଗରିବ ଘର, କେଉଁଠୁ ଇଏ କରିବି? ଆଉ ତେଣୁକରି ଦୁଃଖ ମୂଲ କରିକିରି ଛୁଆମାନଙ୍କୁ ବି ଚଳାଏ। ଆଉ ଏମିତି ଯାଉଛି ଦିନର ଟାଇମ୍, ଏଇ ଟାଇମ୍ଟା ବିତି ଯାଉଛି। ଆଉ ଆମର ଦେଖନ୍ତୁ, ଆମର ବିଧିର ବିଧାନ କେହି ଟାଳି ପାରିବେ ନାହିଁ। ଆମର ଯେତେବେଳେ ଯାହା ଘଟିବାର ଥିବ ସେ ଘଟିବ। ମୁଁ ଯାହା ଭାବୁଛି, ଆଗକୁ ତାର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି। ଆଉ ଏତେ ସୁନ୍ଦର ପିଲା ବି ମିଳିବେନି। ପ୍ରଶାସନିକ ଅଧିକାରୀ ହେବା ପାଇଁ ନିହାତି ଯୋଗ୍ୟ ପିଲା ସିଏ। ତାର ପାଠ ଭଲ, ତାର ଯେଉଁ ପରୀକ୍ଷା ଦିଏ ସେ ସେଥିରେ ଭଲ। ଖାଲି ଟିକେ କ'ଣ ଏପଟ ସେପଟ ହେଲା, ଟିକେ ପାଇଲା ନାହିଁ। ପ୍ରିଲିମିନାରୀଟା ପାଇଥିଲା। ତେଣୁ ଏଥର ଆମେ ଭାବୁଛୁ ସେ ପାଇଯିବ। ଆଇଏଏସ୍ ହେବାର ସ୍ୱପ୍ନ, ସମସ୍ତ ବାଧାବିଘ୍ନକୁ ହଟାଇ ଏଥିରେ କୃତକାର୍ଯ୍ୟ ହେବାର ନିଷ୍ଠା ଦେଖାଇ ଅହରହ ପରିଶ୍ରମକୁ ସମସ୍ତେ ସାଧୁବାଦ ଦେଉଛନ୍ତି। କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।